केलोनी कहीं की गौरी तो बाबा को मैं बहुत पूछेली किंतु किंतु सी मो कथा मानले से ना हबा तांकर तो गोटे जी केमिति तो बाहा कर हबा मामा तमे तो जानि जाना कि मो भाग्य रे बाहा कर जो को नहीं जो पुओ संग रे मो बाहा कर ठीक हो छे तारा तर किछ ना किछ गोटे बड़ दुर्घटना घटु छे एकता मुँह पूछले कौन हम माँ तो बाबा सिना पूछले हम तंकर तो से गोटे जी तो बाहा करो किमती हम मुँह तो तंको एकता भी कहले जे खाली आम झी भविष्य सुरक्षा पाई आम एमती केते जन जीवन सांगे रे खेल अन्य मानक कथा छाड़ गौरी देखिलु तो ससांग सांगे खाली तोर ये साधारण मिलामिशा को लेकिन फाइनली तार अवस्था भी कौन है बाबा तुम्हें आते हो व्यस्त हो मो बाबा को सेमती भी हो ना कहीं कि अटके देवी ताले तो गोटे काम कर एबे फोन करी कि तो बाबा को मना कर हुए तो तो कथा से रखिबे मत लगुच से ज्योतिषंग पाखे एपर्तंत पहुँच नए तो कथा मानी ये तो अधा बाटर फेरी आस जदि ज्योतिष सांगे कथा ही ना ताले ये ते एक्साइटेड कौन पाई अच्छा अरे टीना कालिया स्वप्ना अरे किए कौट तल को आस बाबा मत डाक आम समस्त काटी गले मु समस्त को गोटे कथा मन पकई देवाई चाहिए काली होची गणेश पूजा हाँ, आम समस्ते काली गणेश पूजा मेढ़ बसई की धूमधाम रे करिवा सॉरी ऑल ऑफ यू मोर टिके एक्साइटमेंट बढ़ी जाता से आज सॉरी काल सका जाए मूर्ति नहीं आसवा आ प्रतिष्ठा होम पुष्पाजलि सब विधि विधान अनुसार आम पूजा करवा सारे आप सब कथा कहले भोग कि भोजी विषय गोटे भी वार्ड उठेले आम घरे से कथाटा कह दरकार पड़े नहीं गणेश महाप्रभु कौन भोग आ भोजी सांगे नहीं आसवे गणेश नुहत गौरी
ଏଠୁ ଯିବା ପାଇଁ ଏଇଟା ହଉଛି ଏକମାତ୍ର ରାସ୍ତା। କବାଟ ଖୋଲିଲେ ବାହାରେ ପୋଲିସ ଆମକୁ ଜଗି ନଥିବ, ଏକଥା କିଏ କହିବ? ଏଠୁ ଯିବା ପାଇଁ ଏ ଚୋରା ରାସ୍ତା ବି ହିଁ ଆମ ପାଇଁ ଠିକ। ଉପାୟ ନାହିଁ, ଯେତେବେଳେ ଆଉ କରିବା କ'ଣ? ଚାଲ ଏଇ ବାଟେ ଯଦି ଆମେ ଯିବା ତାହେଲେ ଆମକୁ ଯିଏ ଦେଖିବ ସେ ଆମକୁ ଚୋର ବୋଲି ଭାବିବ। ମୋ କଥା ମାନ, ତମେ ଭାଇ ସାଙ୍ଗରେ ଚାଲିଯାଅ, ମୁଁ ଏଇଠି ରହୁଛି। ତୁ ଏଠି ରହିବୁ? ତୁ ଏଠି ରହି କରିବୁ କ'ଣ? ମୁଁ ଏଠି ରହିବି, ଆଉ ମୋ ଗୌରୀ ଆଉ ଶଶାଙ୍କ ଉପରେ ନଜର ରଖିବି। ଭାଇ, କାଳେ ମୋ ଗୌରୀ କିଛି ଶଶାଙ୍କ ବାହା ହେଇଯିବ, ମୁଁ କ'ଣ କରିବି? ନା ନା, ମୁଁ ଏଠି ରହିବି, ଆଉ ମୋ ଗୌରୀ ଆଉ ଶଶାଙ୍କୁ ନଜର ରଖିବି। ହଁ, ଏ ବନ୍ଦ କର, ଏଠି ରହିଲେ ସିଧା ଯାଇ ଜେଲରେ ପଶିବ। ଶୁଣ, ଏଠି ରହିବା ଅପେକ୍ଷା ବରଂ ତମେ ଆମ ସାଙ୍ଗରେ ଗମ୍ଭୀରାଗଡ଼ ଚାଲ, ବୁଝିଲ? ଶଶାଙ୍କ ଏବେ ପୌରୀ ଘରେ ଅଛି, ଆଉ ସେଠି ଜଗିବା ପାଇଁ ତମ ଭୌଜ ପରା ଅଛନ୍ତି। ଏ ଶୁଣ, ସେ ବେକାର କଥା କୁହନି, ସେ ଫାଲତୁ କଥା ଶୁଣି ଶୁଣି ମତେ ବୋର୍ ଲାଗିଲାଣି। ଭାଉଚ ଭାଉଚ କାମ କରିବି, ଆଉ ମୋ କାମ କରିବି। ତମେ କ'ଣ କରିଛ ମୋ ପାଇଁ? କ'ଣ କରିଛ? ତମ ଦ୍ୱାରା କିଛି ହେଇପାରିବନି, କିଛି ହେଇପାରିବନି। ତମ କଥା ଯଦି ମୁଁ ଶୁଣିବି ତାହେଲେ ତାହେଲେ ତମେ ମତେ ଶିଶୁପାଳକ ବନେଇକି ରଖିବ। ହଁ, ଆଉ ମୁଁ ତମକୁ ଭଲ ଭାବରେ ଚିହ୍ନି ସାରିଲିଣି, ଭଲ ଭାବରେ ଚିହ୍ନି ସାରିଲିଣି। ତମେ ବଡ଼ ସର୍ତ୍ତପର ମତଲବୀ ଅଛ ତମେ। ହଉଛି ରହିବା ନା ପଳେଇବା? ପଳେଇବା କେମିତି, ଆଉ ଟିକେ ରହିକି ଯିବା। କୋଉଠି ମରୁଛନ୍ତି କେଜା? କାହାରେ ଟିକେ ଫୋନ ଲାଗୁ, ତିନି ଜଣ ଯାକର ଫୋନ ସ୍ୱିଚ୍ ଅଫ୍। ଏଠି ଆମେ ତିନି ଜଣ ଫସିକି ଅଛୁ, ହେଇଛି କ'ଣ? ଆରେ ଆମ ପଛରେ ପୋଲିସ ଲାଗିଗଲେଣି, ସେମାନଙ୍କୁ ପୋଲିସ ନେଇଯାଇନି ତ?
କାହାକୁ? ପୋଲିସ କାହାକୁ ଧରିକି ନେଇଯାଇଛି? ଏସବୁ କି ନାଟକ ଚାଲିଛି? ନାଟକ ନାଟକ କିଏ ଚଲେଇବ ମା? ଏତେ ଦିନ ପରେ ମୋ ସ୍ୱାମୀଙ୍କ ସହିତ ମୋର ଟିକେ କଥା ହେବାକୁ ଇଚ୍ଛା ହେଲା ତ, ଗଣେଶ ପୂଜା ଶୁଭ ଦିନଟା, ସେଇଥିପାଇଁ ମୁଁ ତାଙ୍କୁ ଫୋନ୍ କରୁଥିଲି। ତାଙ୍କ ସହିତ ବିପଦ କଥା ହେବାକୁ ଚାହୁଁଥିଲି ଯେ, ହେଲେ ଫୋନ୍ଟା ବନ୍ଦ ଆସୁଛି। ବୁଝିଥାନ୍ତି ଘରେ ଗଣେଶ ପୂଜା କଲେ କି ନାହିଁ। ତୋ ସ୍ୱାମୀକୁ ପୋଲିସ ବାନ୍ଧିକି ନେଇଥିବ, ଏକଥା ତୁ କାହିଁକି ଭାବିଲୁ? ଗଣେଶ ପୂଜା ସାଙ୍ଗରେ ତ ତାର କି ସମ୍ପର୍କ ନାହିଁ। ମା, ସେ ଲୋକଟା ପୁରା ସେମିତି ମଦ ପିଲେ କୋଉଠି କ'ଣ କରିବେ ତାର କିଛି ଠିକ୍ ଠିକଣା ନାହିଁ, ସେଥିପାଇଁ ପୋଲିସ ତାଙ୍କୁ କେତେ ଥର ବାନ୍ଧିକି ନେଇକି ଗଲାଣି। ସେଇଥିପାଇଁ ଭାବିଲି ଏଇଆ ହିଁ ହେଇଥିବ, ନହେଲେ ନହେଲେ ସକାଳ ଟାଇମ୍ରେ କ'ଣ କାହାର ଫୋନ୍ ବନ୍ଦ ଥାଏ। ରାତିରେ ଫୋନ୍ ଚାର୍ଜ ଲଗେଇକି ଶୋଇଥାନ୍ତି, ଆଉ ଭିତରକୁ ଯେତେବେଳେ ଯାଆନ୍ତି ସେତେବେଳେ ଫୋନ୍ ବନ୍ଦ ଥାଏ, ଆଉ ବାହାରେ ଥିଲାବେଳେ ସବୁବେଳେ ଅନ୍ ଥାଏ। ଏବେ ୟା ସାମ୍ନାରେ ମୁଁ ଯଦି ଏ ପେପର ଖୋଜିବି ତାହେଲେ ଏହାର ସନ୍ଦେହ ହେବ। ଇଏ ବି ମୋତେ ପାଞ୍ଚଟା କଥା ପଚାରିବ। ଆଚ୍ଛା, ତୋର ଝାଡ଼ୁ ମାରିବା ସରିଲା କି? ଠିକ୍ ଅଛି, ଯଦି ସରିଗଲାନି ଯା ଫୁଲ ଗଛରେ ପାଣି ଦେବୁ। ମୂର୍ତ୍ତି ଆସିଗଲା, ଘରେ ପୂଜା ବି ସରିଗଲା, ହେଲେ ଦସ୍ତଖତ କରିବା ପାଇଁ ଯେଉଁ କାଗଜ ଦରକାର ସେ କାଗଜ ମୋତେ ଏପର୍ଯ୍ୟନ୍ତ ମିଳିଲାନି। କୌଶିକ, ତମେ ଏଇ ପେପର ଖୋଜୁଛ ନା? ଏତେ ବିକଳ ହେଇକି ତମେ ଏ ପେପର ଖୋଜୁଥିଲ ନା? ଏବେ ତମ ମୁଖା ଖୋଲିଗଲା, ଆଉ ତମ ଷଡ଼ଯନ୍ତ୍ର ଉପରୁ ପରଦା ହଟିଗଲା। ଆଉ ମୁଁ ଯେତେବେଳେ ପଚାରିଲି ମୋତେ ପିଛରେ ସୁନା ହାର ଖୋଜୁଛ ବୋଲି କହିଲ। ଛି, ମୋ ସ୍ତ୍ରୀ ଏତେ ତଳକୁ ଖସି ଯାଇଛି, ମୁଁ କେବେ ଆଶା କରିନଥିଲି। ଆଶା କର, ମୋ ଦୁଃସ୍ୱପ୍ନରେ ବି କେବେ କଳ୍ପନା କରିନଥିଲି। ତମେ ଏତେ ବର୍ଷ ଧରି ଆମ ସମସ୍ତଙ୍କ ଆଖିରେ ଧୂଳି ଦେଇଛ, ଗୌରୀକୁ ନିଜ ଝିଅ ବୋଲି କହି ଦେଖେ ହେବାର ନାଟକ କରିଛ, ହେଲେ ଆଜି ତମ ନାଟକର ଜବନିକା ପଡ଼ିଗଲା, ତମ ମୁଖା ଖୋଲିଗଲା, ଆଉ ତମ ଷଡ଼ଯନ୍ତ୍ର ଉପରୁ ପରଦା ହଟିଗଲା। ସାମାନ୍ୟ ସମ୍ପତ୍ତି ଲୋଭରେ ତମେ ଆମ ସମସ୍ତଙ୍କର ବିଶ୍ୱାସର ଜଳାଞ୍ଜଳି ଦେଇଦେଲ। ତମେ ଭୁଲ ବୁଝୁଛ, ଯାହା ଭାବୁଛ ସେମିତି କିଛି ବି ନୁହେଁ। ତମେ ଏତକ ଯେଉଁ ଆଡଭୋକେଟ ପାଖରୁ କରେଇକି ଆଣିଛ, ମୁଁ ତା ସାଙ୍ଗରେ କଥା ବି ହେଇସାରିଲିଣି। କୌଶିକି,
ମୋର ଅଧିକା କିଛି ବୁଝିବା କି ଭାବିବାର ଦରକାର ନାହିଁ। ତମ ମୁଖା ଖୋଲିଯିବା ପରେ ତମର ଏ କଦର୍ଯ୍ୟ ଆଉ କୁଶ୍ଚିତ ରୂପଟା ମୁଁ ଆମ ଘରର ସମସ୍ତଙ୍କ ଆଗରେ ଦେଖେଇବି, ଆଉ ଖାସ କରି ଗୌରୀ ଆଗରେ। ପ୍ଲିଜ ପ୍ଲିଜ ମୋତେ କ୍ଷମା କର, ମୋର ଭୁଲି ଯାଇଛି, ମୋତେ କ୍ଷମା କରିଦିଅ। କୌଶିକି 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 କ'ଣ ହେଲା, ତମକୁ ଗୋଡ଼ ଧରିଲ କାହିଁକି? ଗଣେଶ ପୂଜାରେ ପୁଷ୍ପାଞ୍ଜଳି ଦେଲା ପରେ ସ୍ୱାମୀଙ୍କ ପାଖରୁ ଆଶୀର୍ବାଦ ନେବାର ହକ୍ କ'ଣ ମୋର ନାହିଁ? ଆଶୀର୍ବାଦ? ଆରେ ମୁଁ ତମ ସ୍ୱାମୀ, ଭଗବାନ ନୁହେଁ, ବିଘ୍ନ ବିନାଶକ ଗଣେଶଙ୍କ ତମେ ଯେଉଁ ଆଶୀର୍ବାଦ ପାଇଛ ସେତିକି ଯଥେଷ୍ଟ। ତାଙ୍କ ବୁଦ୍ଧିରେ ବାଟ ଚାଲିଲେ ସିଦ୍ଧି ନିଶ୍ଚୟ ମିଳିବ, ବୁଝିଲ? ଯାହା ହଉ ମା, ମୋ ଭାଗ୍ୟ ଭଲ। ଦେଖ ଏଇ ପେପର, ପେପରଟା ଖୋଜି ଖୋଜି ମୁଁ ଫାଇନାଲି ପାଇଗଲି। ମା, ସେପଟେ ଶଶାଙ୍କ ଆଉ ଗୌରୀ ପ୍ରେମରେ ଉବୁଟୁବୁ ହଉଛନ୍ତି, ତୁ ଏ ପେପର ଧରି ବସ୍ତା। ଏସବୁ କଥା ପଛରେ ପକେଇ ତୁ ଆଗ ସେ ଦୁଇ ଜଣଙ୍କୁ ଅଲଗା କର, ନହେଲେ ନେଳି ଗୁଡ଼ କହୁଣୀକି ବୋହିଯିବ ଆଉ ତୋ ସପନ ସପନରେ ହିଁ ରହିବ। ଭୟ କରନି ମା, ଥରେ କାଲି ଏ ପେପରରେ ଗୌରୀ ଦସ୍ତଖତ କରିଦେ, ତାପରେ ଭିକାରୀ ତିନିଟା ଆମକୁ ଆଉ ପଳେଇଯିବେନି। ଆଜି ମୁଁ ଏ ପେପରରେ ଗୌରୀର ଦସ୍ତଖତ ଯେମିତି ହେଲେ କରେଇବି, ଆଉ ତାପରେ ସେ ଦୁଇ ଜଣଙ୍କୁ ଏମିତି ଅଲଗା କରିବି ଯେ ଶେଷ ମୁହୂର୍ତ୍ତ ଯାଏ ବି ଗୌରୀ ଆଉ ଶଶାଙ୍କ କେବେ ବି ଯୋଡ଼ି ହେଇପାରିବେନି। ଇଏ ହଉଛି ସଠିକ୍ ସମୟ। ତମ ପ୍ଲାନ୍ଟା ଟିକେ ଠିକ୍ଠାକ୍ କହିଲ। ଚୁପ୍ ରୁହ, ମୁଁ ଯାହା କରୁଛି ଖାଲି ଦେଖ। ଆଜ୍ଞା।
ଆଉ ଆପଣଙ୍କ ଘରେ ସବୁ ଠିକ୍ ଠାକ୍ ଅଛି ତ? ସିନା ଏଠୁ ବାହାରିକି ପଳେଇବା, ହେଲେ ଗେଟ୍ ମୁହଁରେ ସେ ଗାର୍ଡ ତ ପୁଣି ଜଗି ରହିଥିବ। ତମେ ଚୁପଚାପ ଦେଖି ଚାଲ ମୁଁ କ'ଣ କରୁଛି। ଆମେ ଏଠୁ ବାହାରିବା ଆଉ ଗମ୍ଭୀରା ଗଡ଼ରେ ହିଁ ପହଞ୍ଚିବା। ହେଲେ ସିଲା ସିଲା କଥା କ'ଣ? ସେ ଗୌରୀ ଘରେ ରହି ଜଣେ ଅନ୍ୟ ଜଣଙ୍କ ପାଇଁ ଦରକାର, ଏକଥା ସେ କାହିଁକି କହିଲେ? ତାମାନେ ଶଶାଙ୍କ ମୋତେ ଭଲ ପାଆନ୍ତି? ଏବେ ନୁହେଁ, ଅନେକ ଦିନ ହେଲାଣି ସେ ମୋତେ ଭଲ ପାଉଛନ୍ତି। ଓ ମୋତେ ବହୁତ ଥର ଇନଡାଇରେକ୍ଟଲି କହିବା ପାଇଁ ଚେଷ୍ଟା ବି କରୁଛନ୍ତି। ଆଜି ତ ସେ ମୋତେ ପୁରା ଡାଇରେକ୍ଟଲି କହିଦେଲେ ଯେ ଆମେ ଜଣେ ଜଣଙ୍କ ପାଇଁ କେତେ ଦରକାରୀ ବୋଲି। ଗୋଟେ ମଣିଷ ଆହାଠୁ ଆଉ କେତେ ସ୍ପଷ୍ଟ ଭାବରେ କହିପାରିବ? ସେ ତ ତାଙ୍କ ମନ କଥା କହିଦେଲେ, ମୁଁ ତାକୁ କିଏ ଉତ୍ତର ଦେବି? ଗୌରୀ ମ୍ୟାଡ଼ାମ୍ ବୋଲି ଡାକିଲ, ଆଉ କ'ଣ ବୋଲି ଡାକିବି? ଭାଉଜ ବୋଲି ଡାକିବାରୁ ତ ମନା କଲ, ଖରାପ ଭାବିଲ, ତ ମ୍ୟାଡ଼ାମ୍ ବୋଲି ଡାକିବି ନା। କୌଶିକି, ତୋ ପରି ମାଆକୁ ତ ମୋର କୋଟି ପ୍ରଣାମ। ସତରେ ତୋର ଦୁଇଟି ଯାକ ଝିଅ, ବିଶେଷ କରି ଗୌରୀ, ଗୋଟିଏରେ ଗୋଟିଏ ଭାଗ୍ୟ ନେଇ ଜନ୍ମ ହେଇଛି। ମୁଁ ତାହେଲେ ଆସୁଛି। ମାମା,
ଗେଷ୍ଟ ତ ସମସ୍ତେ ପଳେଇଲେଣି, ଏବେ ଆମମାନେ ଚାଲ ବସି ଖିଆ ପିଆ ସାରିଦେବା। ମୁଁ ଗୋଟେ କାମ କରୁଛି, ମୁଁ କିଚେନ୍ରୁ ଆସୁଛି। ଶୁଣୁ, କିଚେନ୍ କାମରେ ଆମେ ସମସ୍ତେ ତତେ ସାହାଯ୍ୟ କରିବୁ, କିନ୍ତୁ ତା ପୂର୍ବରୁ ଆଉ ଗୋଟେ କାମ ଅଛି। ଆଉ କାମ? ଆଉ କ'ଣ କାମ ଅଛି? ତମେ ଅନୁମତି ଦେଲେ ଏଥର ଗଣେଶ ପୂଜାରେ ଆଉ ଟିକେ ଖୁସି ଯୋଡ଼ିବା କଥା ମୁଁ ଭାବୁଛି। ମୁଁ ଭାବୁଛି ଯେ ପୂଜା ସାଙ୍ଗରେ କିଛି ହସ ଖୁସି ନାଚ ଗୀତ ଯୋଡ଼ିଦେଲେ ଆମ ସମସ୍ତଙ୍କର ଖୁସିଟା ଦ୍ୱିଗୁଣା ବଢ଼ିଯାଆନ୍ତା। କୌଶିକି, ନାଚ ଗୀତ ସେଲିବ୍ରେସନ କଥା ତମେ କହୁଛ? ମାମା, ଆମେମାନେ ତ ଜାଣିଛୁ ତମର ହୋ ହାଲା କି ନାଚ ଗୀତ ପସନ୍ଦ ନୁହଁ, କଥା କ'ଣ? ଘରେ ଗଣେଶ ମହାପ୍ରଭୁ ବସିଛନ୍ତି, ଆଉ ତା ଛଡ଼ା ପୂଜା ଅର୍ଚ୍ଚନା ସାଙ୍ଗରେ ସେ ଆମମାନଙ୍କର ଟିକେ ଖୁସି ବି ଦେଖିବା ଦରକାର ନୁହେଁ। ଏଥରକ ତ ଆମ ଘରେ ଲୋକମାନଙ୍କ ସଂଖ୍ୟା ବି ବଢ଼ିଛି, ତେଣୁ ମୁଁ ଭାବୁଛି ଏ ସବୁ ଖୁସିର ଆସରରେ ଆହୁରି ଖୁସି ମିଶେଇକି ସମସ୍ତେ ସେଲିବ୍ରେଟ କରିବା ଦରକାର। ସାବାସ କୌଶିକି, ଏବେ ତୁ ଯେଉଁ ବାହାନା କରୁଛୁ ତା ପଛର ଉଦ୍ଦେଶ୍ୟ ମୁଁ ଜାଣିସାରିଲିଣି। ତୁ ଏ ସମସ୍ତଙ୍କୁ ନାଚ ଗୀତରେ ମସଗୁଲ କରି ରଖିଥିବୁ, ଆଉ ଏଇ ବାହାନାରେ ସେ କାଗଜ ଉପରେ ତୁ ଗୌରୀ ଠାରୁ ଦସ୍ତଖତ କରେଇବୁ।